ସଙ୍ଗୀତ ପ୍ରତି ଆପଣଙ୍କର ବି ଗୋଟେ ଭଲ ପାଇବା ରହିଛି, ସେଇଟା କେବେଠୁ ହେଲା ବୋଲି ଆପଣ ଯାହା ଭାବିଲେ? ମେ ବି 5th 6th କ୍ଲାସ୍ ମୋତେ ସେତେବେଳେ ବାବା ବତାଉଥିଲେ, ତା ଆଗରୁ ବୋର୍ ଲାଗୁଥିଲା କି ଏଇଟା କ'ଣ ସାରେ ଗାମା ପା ସାରେ ଗାମା ପା ଧା ନିଶ ଦିନ ସାରା କରୁଥାଉ, ଭଲ ଲାଗିନି। ବାକି ତାପରେ ଧୀରେ ଧୀରେ ବୁଝିଲି କି ନାଇଁ ଏଇଟା ହିଁ ସବୁ। ଗୋଟେ ବନାରସ ହିନ୍ଦୁ ୟୁନିଭର୍ସିଟି ଭଳିଆ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ, ଜାଗାରେ, ୟୁନିଭର୍ସିଟିରେ ଆପଣ ଯାଇକି ପାଠ ପଢୁଛନ୍ତି ମ୍ୟୁଜିକ୍କୁ ନେଇକି, ତାହେଲେ ସପୋର୍ଟ କଥା ତ ବିଲକୁଲ ପଚାରିବିନି, ଘରେ ତ ବିଲକୁଲ ହିଁ ସପୋର୍ଟ କରିଛନ୍ତି ବୋଲି, ପୁରା ମା କ'ଣ କୁହନ୍ତି? ବାବାଙ୍କର ତ ଅବଦାନ ସବୁ, ବାକି ତାଙ୍କଠୁ ବେଶୀ ମାଆଙ୍କର ଅବଦାନ, କାହିଁକି ସେ ଯଦି ନଥାନ୍ତେ ତାଙ୍କ ଜାଗାରେ ଅଲଗା କିଏ, ମୋ ମା ହେଇଥାନ୍ତା, ଯେଉଁଟାକି ଇମ୍ପସିବଲ। ବାକି ସେ ହିଁ ମୋତେ ତାମାନେ ସବୁବେଳେ ଇନସ୍ପାୟାର କରିଛନ୍ତି। ଅଡିସନରେ କିଏ ଯାଆନ୍ତି ଆପଣଙ୍କ ସହିତ? ମା ମା ହେଇ ଯାଆନ୍ତି, ମା ସେଟା ତାହେଲେ ତ ମାଙ୍କର କହୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ। ହଁ, ମାଙ୍କର ପୁରା ଗୁରୁତ୍ୱପୂର୍ଣ୍ଣ ଭୂମିକା, କି ସେ ସଦାବେଳେ ମୋତେ ମୋରାଲ ସପୋର୍ଟ ଦିଅନ୍ତି। ସେ କହନ୍ତି ଏମିତି ଗା, ସେମିତି ଗା, ଏଇଟା ଗା, ସେଇଟା ଗା, ଏଇଟା କର, ସେଇଟା ନ କର। ଆଉ ତାମାନେ ତାଙ୍କଠୁ ହିଁ ମୁଁ ମେନଲି ମ୍ୟୁଜିକ୍ ପ୍ରତି ଇନସ୍ପାୟାର ହେଲି, କାରଣ ଛୋଟବେଳୁ ମା ମାନେ ଯେମିତି ଲୋରି ଗାଆନ୍ତି, ସୋଇଯା ମାମା, ଏଇଟା ଏମିତି ଟାଇପ୍। ମୁଁ ମୁଁ ସେ କହନ୍ତି କି ଛୋଟ ଥିଲାବେଳେ ମୁଁ ଖାଉନଥିଲି, ଶୋଉନଥିଲି, ତାମାନେ ଗୋଟେ ଜାଗାରେ ବସୁନଥିଲି। ବାକି ଯେତେବେଳେ ସେ ଲୋରି ଗାଇକି ଶୁଣାଉଥିଲେ ଗୀତ, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ଚାନ୍ଦ, ଏଇ ଟାଇପ୍ର ଗୀତ ମାନେ, ତ ମୁଁ ସେତେବେଳେ ତାମାନେ ବସିକି ଶୁଣୁଥିବି ମାଙ୍କୁ। କୁ ଆମକୁ ଟିକେ ଅନୁରୋଧ କରିବାକୁ ଚାହିଁବି, ଆଉ ଗୋଟେ ଭଲ ଗୀତ ମୁଁ ଗାଇକି ଶୁଣନ୍ତୁ। ଶୁଣିଲି ଶୁଣିଲି ଖରା ତୁମୁ ହସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋଠାରୁ ଝରି ପଡ଼େ ହସ ଚୁନ ଚୁନ, ତୋ ଆଖି ମୁ ଆଇନା, ତୋ ଆଖି ମୁ ଆଇନା, ତୋ ଆଖି ମୁ ଆଇନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।